କୁହୁଡ଼ି ହେଲା କାଳ ଘରୋଇ ବସ୍ ଓ ଟ୍ରକ୍ ମୁହାଁମୁହି ଧକ୍କା ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତା କଟରପଡ଼ାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ଲୋକ ପୋଲିସ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। 2 ମୃତ 10 ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। କଟକ ଚାନ୍ଦବାଲି ରାସ୍ତା କଟରପଡ଼ାରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପୋଲିସ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାର ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି। ଘରୋଇ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। କୁହୁଡ଼ି ପାଇଁ ଏଭଳି ଦୁର୍ଘଟଣା ହୋଇଥିବା ଯାହା ଜଣାପଡ଼ୁଛି। ଦୁର୍ଘଟଣାରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ 10 ଜଣ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତା କଟରପଡ଼ାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଶିଷ ସମ୍ବଲ ରହିଛନ୍ତି। ଆଶିଷ, ଦୁର୍ଘଟଣା କେମିତି ଘଟିଲା, ବର୍ତ୍ତମାନ ମାନେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲାଣି କି? ଦେଖନ୍ତୁ ରୁଣିମା, ଯୋଉ ସକାଳୁ ସକାଳୁ ଯୋଉ ଘରୋଇ ବସ୍ ଏବଂ ଟ୍ରକ୍ ମଧ୍ୟ ସାମ୍ନାସାମ୍ନି ଧକ୍କା ହେଇଥିଲା, କାରଣ ହଉଛି ଯେହେତୁ କୁହୁଡ଼ି ରହିଥିଲା, ସାମ୍ନାସାମ୍ନି ଧକ୍କା ହେଇଥିଲା, ବସ୍ ଏବଂ ଟ୍ରକ୍ ର ସାମ୍ନାସାମ୍ନି ଧକ୍କା ହେଇଥିଲା ଯେ ଆମେ କହିପାରିବା ନୀଳିମା। ଦେଖନ୍ତୁ ଗୁରୁତର ଭାବେ 10 ଜଣ ଆହତ ହୋଇଛନ୍ତି ଏବଂ ବସ୍ ଭିତରେ ମଧ୍ୟ ଆଉ ଯାତ୍ରୀମାନେ ଫସି ରହିଛନ୍ତି, ମଧ୍ୟ କେତେ ଜଣ ଅଛନ୍ତି ଭିତରେ କ'ଣ। ଏବଂ ସବୁଠାରୁ ବଡ କଥା ହେଲା, ଯୋଉ ଡ୍ରାଇଭର ଅଛନ୍ତି, ଯୋଉ ଟ୍ରକ୍ ଡ୍ରାଇଭର ମଧ୍ୟ ତାଙ୍କର ମୃତ୍ୟୁ ହେଇଛି ଏବଂ ବସ୍ ଡ୍ରାଇଭର ମଧ୍ୟ ଅତି ଗୁରୁତର ମଧ୍ୟ ହେଇଛନ୍ତି। ସବୁଠାରୁ ଆମେ କହିବା 2 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ କାହାର ମୃତ୍ୟୁ ହୋଇଛି ଜଣାପଡ଼ୁନି, ଡ୍ରାଇଭରଙ୍କର ଏବଂ ଯାତ୍ରୀଙ୍କର। ଏବଂ ସବୁଠାରୁ ବଡ କଥା ହେଲା ନୀଳିମା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର ଜାରି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ ଅର୍ଗସ ମାଧ୍ୟମରେ। ପ୍ରଥମ ସବୁଠାରୁ ବଡ କଥା ହେଲା ନୀଳିମା, ଯୋଉ କୁହୁଡ଼ି ଯୋଗୁଁ 2 ଜଣଙ୍କ ଡ୍ରାଇଭରକୁ ଦେଖାଯାଇନି ଏବଂ ସାମ୍ନାସାମ୍ନି ଧକ୍କା ହେଇଛି। କଟକ ଚାନ୍ଦବାଲିର ଯୋଉ କଟରପଡ଼ା ଛକ ରହିଛି, କଟରପଡ଼ା ଛକରେ ସାମ୍ନାସାମ୍ନି ଧକ୍କା ହେଇଛି। ଏବଂ ଆମେ ଯଦି କହିପାରିବା, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ପୋଲିସ ମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ସବୁଠାରୁ ଯୋଉ ବଡ କଥା ହେଲା, 2 ଜଣଙ୍କ ମଧ୍ୟ ମୃତ୍ୟୁ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ଯୋଉ ଯଦି କୁହାଯାଉଛି, ଯେହେତୁ କୁହୁଡ଼ି ଯୋଗୁଁ ସାମ୍ନାସାମ୍ନି ଧକ୍କା ହେଇଛି ଏବଂ ଘରୋଇ ବସ୍ ଏବଂ ଟ୍ରକ୍ ସହିତ ଧକ୍କା ହେଇଛି ନୀଳିମା। କେତେ ଯାତ୍ରୀ ଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼େ, କିନ୍ତୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଏ କଥା ପୁରା ସ୍ପଷ୍ଟ। ଆଉ କେତେ ଗୁରୁତର ରହିଛନ୍ତି? ଗୁରୁତର ନୀଳିମା, ଆମେ ଗୁରୁତରଙ୍କ ଅବସ୍ଥା କହିପାରୁନା, କାହିଁକି ନା ବସ୍ ଭିତରେ ଯାତ୍ରୀମାନେ ଫସି ରହିଛନ୍ତି, ବସ୍ ଭିତରୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କେତେ ଜଣ ଅଛନ୍ତି ବସ୍ ଭିତରେ ଫସିକି ଅଛନ୍ତି, କିଏ କେତେ ଜଣଙ୍କ ମୃତ୍ୟୁ ସଂଖ୍ୟା ଆମେ ଆକୁରେଟ୍ ବତେଇ ପାରୁନେ, କିନ୍ତୁ 2 ଜଣଙ୍କର ମୃତ୍ୟୁ ଯାହା ଆମେ ଖବର ନେଇଛୁ, 2 ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ଏବଂ 10ରୁ ଉର୍ଦ୍ଧ୍ୱ ମଧ୍ୟ ଯୋଉ ଯାତ୍ରୀ ଥିଲେ ତାଙ୍କୁ ଗୁରୁତର ଭାବେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି, ନିଶ୍ଚିନ୍ତ କୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକେ ଏବଂ ଯୋଉ ଗୋଷ୍ଠୀ ଯୋଉ ଆମର ଅଗ୍ନିଶମ ବିଭାଗ ଅଛନ୍ତି, ସ୍ଥାନୀୟ ପୋଲିସ ଅଛନ୍ତି, ମଧ୍ୟ ଯୋଉ ଆମ୍ବୁଲାନ୍ସ ଜରିଆରେ ମଧ୍ୟ ଯୋଉ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ନିଶ୍ଚିନ୍ତ କୋଲିକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯୋଉ ଲୋକାନୟ ରହିଛି ଏବଂ ଯୋଉ କଟକ ଚାନ୍ଦବାଲି ଯୋଉ କଟରପଡ଼ା ଛକଠାରେ ଘଟଣା ଘଟିଥିଲେ ନା। ବର୍ତ୍ତମାନ ସୁଦ୍ଧା କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ଆସିତ ଉଦ୍ଧାର କାର୍ଯ୍ୟରେ? ଉଦ୍ଧାର କାର୍ଯ୍ୟରେ ଯାହା ସୂଚନା ରହିଛି, 2ଟି ଟିମ୍ ଅଗ୍ନିଶମ ବିଭାଗ ଯୋଉ 2ଟି ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଲାଗିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ନିଶ୍ଚିନ୍ତ କୋଇଲିର IIC ଯିଏ ନିଜେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ପୋଲିସ ପୁରା ଏ ଘଟଣା ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସାହାଯ୍ୟ କରିଛନ୍ତି ଉଦ୍ଧାର କାର୍ଯ୍ୟରେ। ଏବଂ ଯୋଉ ଅଗ୍ନିଶମ ବିଭାଗର 2ଟି ଟିମ୍ ଲାଗିଛନ୍ତି, ଯେହେତୁ ବସ୍ ଭିତରେ ଯାତ୍ରୀମାନେ ଫସି ରହିଛନ୍ତି, କେତେ ଜଣ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇପାରୁନି, ବସ୍ ଭିତରେ ଫସି ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କଟକ ଚାନ୍ଦବାଲି ରାସ୍ତା କଟରପଡ଼ାରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସୂଚନା ଅନୁସାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।